नमस्कार दिन सारा गुरुत्वपूर्ण खबर सहित आज प्राइम अवर को स्वागत करुच्छे सौभाग्य। प्रथम हेडलाइंस कोविड कटकणा भितर चलला तीर्तोल और बालेश्वर सदर उपनिर्वाचन स्वतंत्र व्यवस्था भितर मतदान कले मतदाता पिपिल उपनिर्वाचन आरंभ हो गला काउंटडाउन किए हेबो बीजेडी प्रार्थी महारथी पुओ और पत्नी को नहीं जोर धरी चर्चा एकामर पार्क को बिक्री करने नवीन सरकार चक्रांत बोली कहले जटणी विधायक सुरेश राउतराय चिफ निष्पत्ति न ओहरिले हेबो विराट गण आंदोलन दरियासेपारे कुमार पूर्णिमा ओडिशा पॉजिटिव अनुष्ठान भिन्न पदक्षेप विदेश में पालित है कुमार पूर्णिमा कार्यक्रम में जोगद 11 देशर कलाकार एवं हारिगले दुर्गा शेष समय रे भी साहा हलानी प्रशासन मृत्यु पर पत्नी को मिलिबत सहायता अच्छा संपूर्ण खबर को कोविड कटकणा मध्यरे सुरुखुरी चलीला तीर्तोल उपनिर्वाचन कोरोना महामारी पई स्वतंत्र विधि व्यवस्था कोविड कटकणा नियम को मानि चलुथिबा ए निर्वाचन नुआ और पुरुणा पई स्वतंत्र अनुभूति सृष्टि करिछि देखंतु ए रिपोर्ट आज तीर्तोल निर्वाचन पई सकाळु सकाळु मतदान प्रक्रिया आरंभ होइतिला। कोरोना कटकणा को अनुपालन करी मुहरे मास्क हाथ में ग्लोवस और सामाजिक दूरता रखी भोट देवा को भोटर लंबा धाड़ी देखा मिलता। मतदान पूर्व थर्मल स्क्रीनिंग करा मतदान केन्द्र गुड़िक समस्त वर्गर लोक मैंने सुरक्षा में मतदान करते दिव्यांग मानी स्वतंत्र ह्विल चेयर व्यवस्था होता। आम सका 7 स्टार्ट करेणु प्रत्येक बूथ को जाऊँ बूथ में आम भोटर भाई भाई मान भेटू और से जगह देखु सानिटाइज कर ग्लोवस पिंधुँ दूरता मेन्टेन करोट तार मतामत दौर उत्साह देखिकी आम लगुचे जे भारतीय जनता पार्टी फेवर में भोट हो निश्चित भाव में भारतीय जनता पार्टी को सेने बहुत व्यवधान में जितेबे एक कलंकित तो इतिहास नवीन पट्टनायक सरकार चलती दीर्घ 20 वर्ष होगा तार अंत मुझे केसेंट मतदान है व्यक्तिगत भाव बूथ हिसाब कर तेणु पखापाखि केमी कौन भोट देखते एथर सब स्ट्रीट होती भारी शांति पूरा भल ये हाँ आम को लेकिन बूथ पाखे ठिया करें करें सब कथ कौन जे ये दि तुम इच्छा जो थे अच्छे से दिखा भोट चिरीकुट दे भोट नागरिक हिसाब से भोट अधिकार भल लगे बहुत खुश लगला भोट नागरिक हिसाब से तीर्तोल निर्वाचन मंडल तीनोटी ब्लॉक रे तीर्तोल बिरीडी और रघुनाथपुर 373 बूथ रे 2,39,163 जन मतदान करिसेंति जेउठी मॉकपोल समय रे त्रुटि जना पडुछि सेही सब स्थान रे त्रुटि सुधरा जाउछि बोली कहिसेंति राज्य मुख्य निर्वाचन अधिकारी सुशील कुमार लोहानी। मतदान सरिला एबे समस्तक भाग्य बैलेट बॉक्स भितरे देखा बाकी रहा निर्वाचन में किए बाजीमात करुची किए धरुची तीर्तोलर मंग। ब्यूरो रिपोर्ट आफ्ताब न्यूज। एक बड़ खबर आमनारे पहुंची तीर्तोल उपनिर्वाचन बेले भोट देवा आसी जड़े महिला मृत्यु होता सूचना पहुंची रघुनाथपुर रेढ़ुआ घटना घटी तेज रेढ़ुआ गाँव नागरी सेठी नामक जड़े महिला मृत्यु होता सूचना आसी पहुंची। खोर्धा जिला बाणपुर ब्लक्र देवगा पंचायत शताधिक महिला मैंने ब्लक घेराव करते महिला स्वयं सहायक महासंघर ना आसी 20,90,000 टंका को समस्त सभ्यों अजाणत अनियमितता होता अभियोग टंकार खर्च हिसाब मागवर ब्लक कर्मचारी सीआरपी और एमजिके द्वारा आक्रोशर शिकार भी होते ए बाबद दुई दुई थर सभा बसी सुधा कौन सुफल मिल पार ना शेषर स्वयं सहायक गोष्ठी महिला वीडियो कार्यालय आगे धारण में बसी अंचल दायित्व सीआरपी और एमबीजे को कार्यरु बहिष्कार दावी करते वीडियो अनियमितता करथिबा व्यक्ति विरुद्ध में तदंत करा जाय बोली प्रतिश्रुति मिलिया परे महिला माने धारणा प्रत्याहार करते आमर जो 20,90,000
ହଜାର ଟଙ୍କା ଆମ ମହାସଂଘକୁ ଆସିଥିଲା। ଆମେ ଯେଉଁ ହିସାବ ମାଗିଲୁ କ'ଣ ପାଇଁ ଆସିଛି ବୋଲି ସେ ଆମକୁ କହିଲେ କି ତିନି ବର୍ଷ ପାଇଁ ଦରମା ଆସିଛି। ଆମେ କହିବା କଥା କି ଆମେ ତ ପାଞ୍ଚ ବର୍ଷ ହେଲା ଗ୍ରୁପ୍ କଲାଣି, ଆମ ପାଇଁ କିଛି ନାହିଁ, ତମେ ସେମିତି ରହୁ ରହୁ ସାଙ୍ଗେ ସାଙ୍ଗେ ତିନି ବର୍ଷ ପାଇଁ ଦରମା ଆସିଗଲା। ସିଏ ଆମକୁ ବାପା ପାଖକୁ ପଠେଇଲେ, ମମି ପାଖକୁ ପଠେଇଲେ, ଆମ ଏମ୍ ବି କେ କଲ୍ୟାଣ କରିବେ ଆଉ ସିଆର୍କି। ଆଚ୍ଛା, କୋଡ଼ିଏ ଲକ୍ଷ ଟଙ୍କା ଆସିଛି ବୋଲି ଆପଣଙ୍କ କିଛି ଦସ୍ତାବିଜ କିଛି ଅଛି? ହଁ, ଆମ ମହାସଂଘ ଖାତାରେ ଅଛି କୋଡ଼ିଏ ଲକ୍ଷ ନଦେବା। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ ଚାହୁଁଛୁ କି ଆମର ସିଆର୍କି ଏମ୍ ବି କେ ଦରକାର, ଆମକୁ ଗାଡ଼ି କ୍ଲିୟର୍ କରିବେ, ଆମେ ତାଙ୍କୁ କାହିଁ ଦରମା ଦେଇକି ରଖିବୁ ଯେ ଆମ ପଇସା ଆମେ ଆଗରୁ କେମିତି ବୋଲି ସେମିତି ଦେଇଛୁ। ଆପଣଙ୍କର କେଉଁ ପଞ୍ଚାୟତ? ଆପଣ ଶୁଣନ୍ତୁ, ମୁଁ ମୋତେ କ୍ୟାସିୟର ଭାବେ ରଖିଥିଲେ ମଞ୍ଚରେ, କିନ୍ତୁ ମୁଁ କିଛି ହିସାବ ପତ୍ର କି କୌଣସି କଥା ଜାଣୁନି। ଷ୍ଟାମ୍ପ ପେପର ମୋ ପାଖରେ ଥିଲା, ମୋତେ ମାଗିବାରୁ ଦେଉନାହାନ୍ତି, ମୁଁ କିଛି ତ ଜାଣିବାର ନାହିଁ, ମୋତେ କ'ଣ ପାଇଁ ଏସ୍ଏଚ୍ଜି ଭାବେ ରଖିଛନ୍ତି? ମୁଁ କ୍ୟାସିୟର ଭାବେ ରହିଥିଲି, ମୁଁ ତ କିଛି ଜାଣୁନି ହିସାବ ପତ୍ର, ମୁଁ ସେଥିରୁ ବାହାରି ପଡ଼ିବି। ବାକି ବା ଆମର ଯୋଉ ଇଏ ରହିଛନ୍ତି ସିଆର୍ପି ଏମ୍ବିକା, ଆମର ଏମାନେ କିଛି ଦରକାର ନାହିଁ, ଆମେ ଆଗରୁ ଯେମିତି ଥିଲୁ ସେମିତି। ତାପରେ ଆମେ ତାଙ୍କ ପଞ୍ଚାୟତର ସମସ୍ତ ରେଜିଷ୍ଟର ଏବଂ ଖାତାପତ୍ରକୁ ପଞ୍ଚାୟତକୁ ଆଣିଛୁ। ଭେରିଫିକେସନ କଲା ପରେ ଆମେ DRDOକୁ ରିପୋର୍ଟ ପଠେଇବୁ। ତ ସେମାନଙ୍କୁ ଏକ ତାରିଖରେ ବୋଲି ସେମିତି କୌଣସି ବ୍ଲକ କୌଣସି ଟାଇମ୍ ଲାଇନ୍ କେବେ ଦେଇନି, ଏବେ ବି ବ୍ଲକ କୌଣସି ସମୟ ସୀମା ଦେଉନି, କାରଣ ସେମାନେ ନିଜେ ଗୋଟେ ସ୍ୱୟଂ ଶାସିତ ଗୋଷ୍ଠୀ। ସେମାନେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟେରୀ ନିଜେ ସିଲେକ୍ସନ କରିବେ, ନିୟମ ଅନୁସାରେ ନିଜେ ତାକୁ ରିଜଲ୍ୟୁସନ କରିପାରିବେ। ତାଙ୍କର ଏମ୍ ବି କେ ଯଦି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କରୁଛି ସେଇଟା ଇନକ୍ୱାରୀ ହେବ, ଇନକ୍ୱାରୀ ରିପୋର୍ଟ ହାୟର ଅଥରିଟିକୁ ପଠାଯିବ। ତ ସେମାନେ ନିଜେ ସ୍ୱୟଂ ଶାସିତ ଗୋଷ୍ଠୀ। ସରକାରଙ୍କ ମାଳମାଳ ଯୋଜନା ରହିଛି, ହେଲେ ଅସହାୟ ନୀଲିଙ୍କ ପାଇଁ ସବୁ ଅପହଞ୍ଚ। 74 ବର୍ଷ ବୟସରେ ମଧ୍ୟ ଭତ୍ତାଟିଏ ମିଳିନାହିଁ, ବାରମ୍ବାର ପଞ୍ଚାୟତ ଓ ବ୍ଲକକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି, ହେଲେ କେହି ବି ଶୁଣୁନାହାନ୍ତି ନୀଲିଙ୍କ ଦୁଃଖ, କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ନୀଲି ପ୍ରଧାନ। ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ ମାଟିଆ ସାହିର ବାସିନ୍ଦା ନୀଲି ସ୍ୱାମୀ ମହାଦେବ ପ୍ରଧାନଙ୍କ ସହ ମିଶି ଗୋଟିଏ ଛୋଟିଆ କୁଡ଼ିଆରେ ଜୀବନ ବିତାଉଛନ୍ତି, ତେବେ ତିନି ପୁଅ ବିବାହ କରି ଯେ ଯାହା ବାଟରେ ରହୁଛନ୍ତି, ଜୀବନର ସାୟଙ୍କାଳରେ ଏବେ ଉଭୟଙ୍କ ପାଇଁ ପାଲଟିଛନ୍ତି ସାହାରା। କିଛି ଖଜୁରୀ ସଂଗ୍ରହ କରି ପଟି ବୁଣିଲେ ଯାହା ଆୟ ହୁଏ ଓ ରାସନ କାର୍ଡ଼ରେ ମିଳୁଥିବା ସାମଗ୍ରୀରେ ଚଳୁଛି ସଂସାର, କେବେ ମିଳିବ ସହାୟତା ତାକୁ ହିଁ ଅପେକ୍ଷା କରିଛନ୍ତି ନୀଲିଙ୍କ ପରିବାର। ଆଚ୍ଛା, ପରବର୍ତ୍ତୀ ଖବରକୁ, ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍, ହେଲେ ବିଜେଡ଼ିକୁ ମିଳୁନାହାନ୍ତି ପ୍ରାର୍ଥୀ। କିଛି ଜଣ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କୁ ସମର୍ଥନ କରୁଥିବା ବେଳେ ଛାମୁଆ ସଂଗଠନ ଜିଦ୍ ପୁଅ ରୁଦ୍ରଙ୍କୁ ମିଳୁ ଟିକେଟ୍। ଏହାରି ଭିତରେ ବିଜୁ ନିର୍ବାଚନ ମଣ୍ଡଳୀ ବୁଲି ଆସିଛନ୍ତି ପ୍ରତିଭା ଓ ରୁଦ୍ର। ମହାରଥୀଙ୍କ ପ୍ରଥମ ମାସ ଶ୍ରାଦ୍ଧ ଦିବସରେ ବୃକ୍ଷରୋପଣ କରିବା ପାଇଁ ପ୍ରତିଭା ଆସିଥିବା କହିଥିବା ବେଳେ ଦଳୀୟ ନେତାଙ୍କ ବାଇକ୍ ରାଲି ଓ ଶିବିର ଛାଉଣୀ କିଛି ଅଲଗା ସଙ୍କେତ ଦେଇଥିଲା। ସିଧା ନ କହି ବୁଲାଇଲେ ତଥାପି କହିଲେ, ବୁମ୍ ଠେଲିଲେ ତଥାପି କହିଲେ, ମହାରଥୀ ଗଛ ଲଗାଇଛନ୍ତି, ମୁଁ ବି ଗଛ ଲଗାଇବି। ପିପିଲି ଉପନିର୍ବାଚନରେ ପରିବାରରୁ କିଏ ପ୍ରାର୍ଥୀ ହେବ ଚର୍ଚ୍ଚାର ଏ ହେଉଛି ପ୍ରତିଭାଙ୍କ ବଡ଼ ବୟାନ। ପୁଅ ପାଇଁ ରାସ୍ତା ସଫା କରିଛନ୍ତି କି ପ୍ରତିଭା? ଚାକିରି ଛାଡ଼ି ରାଜନୀତିକୁ ଆସିବେନି ବୋଲି ସ୍ଥିର କରିଛନ୍ତି କି ପ୍ରତିଭା? ଗଛ ଲଗାଇବାର ଉଦାହରଣ ଦେଇ ପ୍ରଦୀପ ମହାରଥୀଙ୍କ ଭଳି ବୁଲେଇ ବଙ୍କେଇ ଏମିତି କିଛି କହିବାକୁ ଚାହିଁଛନ୍ତି କି ପ୍ରତିଭା ମହାରଥୀ? ସେ ବିଷୟରେ ଆଲୋଚନା ଆଦି କିଛି ହେଉନି। ଆଜି ସ୍ୱର୍ଗତ ମହାରଥୀଙ୍କର ମହାପ୍ରାଣ ଦିବସର ଗୋଟିଏ ମାସ ପୂର୍ତ୍ତି। କର୍ମମୟ ଜୀବନରେ ସବୁଠୁ ବେଶୀ ଆକର୍ଷଣୀୟ ଦିଗ ଥିଲା ବୃକ୍ଷରୋପଣ। ହଜାର ହଜାର ଗଛ ଜୀବନରେ ଲଗାଇଛନ୍ତି, କର୍ମ କରିବା ଅବସରରେ ହିଁ ଆଖି ବୁଝୁଛନ୍ତି। ତେଣୁ ଆଜି ଆମେ କେବଳ ଗଛ ଲଗାଇବାକୁ ଆସିଥିଲୁ, ଏହି ପୁଣ୍ୟ ପୀଠରୁ ଆରମ୍ଭ କରୁଛୁ ଆଜିର କର୍ମମୟ ଜୀବନ। ଅଲଗା କିଛି ଆଲୋଚନା ଆଜିର କରିବାର ନାହିଁ କି ସେ ବିଷୟରେ କିଛି ଆମେ ଚିନ୍ତା କରୁ। ତଥାପି ମ୍ୟାଡ଼ାମ୍, ରାଜନୈତିକ ଚର୍ଚ୍ଚା ଆଜି କରିବାର ଆବଶ୍ୟକତା ନାହିଁ, ଆଜି ଗୋଟେ ଅଲଗା କାର୍ଯ୍ୟକ୍ରମ ସେବାମୂଳକ। ପ୍ରତିଭାଙ୍କ ବଦଳରେ ପୁଅ ରୁଦ୍ରଙ୍କୁ ଟିକେଟ୍ ଦେବାକୁ ଏବେ ଆରମ୍ଭ ହୋଇଛି ଜୋରଦାର ଲବି। ବିଜେଡି ଯୁବନେତା ଓ କିଛି ଛାମୁଆ ନେତା ଏବେ ରୁଦ୍ରଙ୍କ ସପୋର୍ଟରେ, ଏପରିକି ଦଳ ତରଫରୁ କରାଯାଇଥିବା ଗୁଇନ୍ଦା ସର୍ଭେ ରିପୋର୍ଟ ବି ପ୍ରତିଭାଙ୍କ ବିରୋଧରେ ଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଦଳୀୟ କର୍ମୀଙ୍କୁ ଗୁଳିଆ ନ କରି ପୁଅ ପାଇଁ ମଇଦାନ ସଜାଡ଼ିବାକୁ ମା ପ୍ରତିଭା ମହାରଥୀ ନିର୍ବାଚନ ମଣ୍ଡଳୀ ଆସିଥିବା ଏବେ ଆଲୋଚନା ଜୋର ଧରିଛି, ଯାହାକୁ ଖୋରାକ ଯୋଗାଇଛି ଏହି ନାରାବାଜି। ପ୍ରତିଭାଙ୍କ ସାମ୍ନାରେ ରୁଦ୍ର ମହାରଥୀ ସ୍ୱାଗତମ ଧ୍ୱନି ବୟାନ କରୁଛି, ପୁଅ ପାଇଁ ଜାଗା ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି ପ୍ରତିଭା। ନେତା ଯେଉଁ ଅଧୁରା କାମ ରଖିଦେଇ ଯାଇଛନ୍ତି ତାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ପିପିଲି ଡେରାଙ୍କର ପ୍ରତ୍ୟେକ ଯୁବ ଛାତ୍ର ଆଜି ଚାହୁଁଛନ୍ତି
ଯୁବ ସମାଜସେବୀ ଉଚ୍ଚ ଶିକ୍ଷିତ ଆମର ରୁଦ୍ରପ୍ରତାପ ମହାର୍ତ୍ତିକୁ ଆମର ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରୁ ଏବଂ ପିପିଲି ଡାଲାଙ୍ଗର ଯେଉଁ ବିକାଶ ରଥକୁ ପ୍ରଦୀପ ମହାର୍ତ୍ତି ଚଲାଉଥିଲେ ତାକୁ ପୁଣି ଆଗକୁ ନେବେ ରୁଦ୍ରପ୍ରତାପ ମହାର୍ତ୍ତି। ଖାଲି ଯୁବକ ଛାତ୍ର ନୁହଁ, କୃଷକ ଶ୍ରମିକ ମା ମାଉସୀ ସାଧାରଣ ଭୋଟର ମଧ୍ୟ ଆଲୋଚନା କରୁଛନ୍ତି। ରୁଦ୍ରପ୍ରତାପ ମହାର୍ତ୍ତି ଆମର ପ୍ରାର୍ଥୀ ହୁଅନ୍ତୁ ଏବଂ ଯେଉଁ ପିପିଲି ଡାଲାଙ୍ଗରେ ଯେଉଁ ପ୍ରଦୀପ ମହାର୍ତ୍ତିଙ୍କର ଯେଉଁ ବିକାଶର ରଥ ସେ ଆଗକୁ ଯିବ। କାରଣ ବର୍ତ୍ତମାନ ରାଜନୀତିରେ ଯୁବକମାନଙ୍କର ଟିକେ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ମଧ୍ୟ ଯୁବକ ଉପରେ ଏ ଗୁରୁତ୍ୱ ଦେଖିକି ଆମେ ଆଶା କରୁଛୁ ଯେ ଯଦି ରୁଦ୍ର ମହାରଥୀ ବିଧାୟକ ଭାବରେ ମାନେ ନିର୍ବାଚନ ହୁଅନ୍ତି ବହୁତ କିଛି ଇଏ ହେଇପାରିବ। ରୁଦ୍ରଙ୍କ ପାଇଁ ବିଜେଡ଼ିର ଏକ ବଡ଼ ଗୋଷ୍ଠୀର ସମର୍ଥନ ଥିବାବେଳେ ଦଳ ସଭାପତିଙ୍କ ଇଙ୍ଗିତ ସଙ୍ଗଠନ ଆଡ଼କୁ ଯାଇପାରେ, ବୋଧହୁଏ ଏହାକୁ ବୁଝିପାରିଛନ୍ତି ପ୍ରତିଭା। ଏମିତିକି ଦଳର କିଛି ବରିଷ୍ଠ ନେତା ବି ଏନେଇ ତାଙ୍କ ସହ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ତେଣୁ ପୁଅ ପାଇଁ ବାଟ ସଫା କରି ବିଜୟର ମୁକୁଟ ପିନ୍ଧାଇବାକୁ ଆଗେଇ ଆସିଛନ୍ତି ପ୍ରତିଭା। ଏହି ଚର୍ଚ୍ଚା ଏବେ ପିପିଲିର ଛକ ଛକରେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ ଆଫତାବ ନ୍ୟୁଜ୍। ନଜର ପକାଇଛି କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଆଜି ଗତ 24 ଘଣ୍ଟାରେ 1201 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1527 ଜଣ ସୁସ୍ଥ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ 697 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 504 ଜଣ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛନ୍ତି। ରାଜ୍ୟରେ ମୋଟ 46,87,232 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ 294,415 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତନ୍ମଧ୍ୟରୁ 279,091 ଜଣ ସୁସ୍ଥ ହୋଇଥିବା ବେଳେ 13,919 ଜଣ ଆକ୍ଟିଭ୍ କେସ୍ ରହିଥିବା ଜଣାପଡ଼ିଛି। କେଉଁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମେଲାଣ ଗାଁ ନିକଟରେ ଏକ ପୋଲ ତଳୁ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବଦେହକୁ ଉଦ୍ଧାର କରିଛି ଘଟଗାଁ ପୋଲିସ। ଆଜି ସକାଳୁ ଘଟଗାଁ ଆଇଆଇସି ବନ୍ଦନା ପାତ୍ର, ଏସ୍ଆଇ ଅନିଲ ସାମଲ ଓ ତହସିଲଦାର ଜନକ କୁମାର ନାୟକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେଣୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ହତ୍ୟା କରି ଏହା ଏଠାରେ ଫୋପାଡ଼ି ଦେଇଥିବା ପୋଲିସ ଅନୁମାନ କରୁଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଶୋଭାବର୍ଦ୍ଧନ କରୁଥିବା ଏକାମ୍ର ପାର୍କକୁ ବିକ୍ରି କରିବା ପାଇଁ ନବୀନ ସରକାର ଚକ୍ରାନ୍ତ କରୁଥିବା ନେଇ କହିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଦେଖନ୍ତୁ ଏହି ରିପୋର୍ଟ। ଭୁବନେଶ୍ୱର ଶୋଭାବର୍ଦ୍ଧନ ଏବଂ ଉଦ୍ୟାନ କୃଷିର ପ୍ରଗତି ପାଇଁ 1980 ତତ୍କାଳୀନ କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ ପଟ୍ଟନାୟକ 26 ଏକର ପରିମିତ ଏକାମ୍ର ପାର୍କ ପ୍ରତିଷ୍ଠା କରିଥିଲେ। ଏହାକୁ ଏବେ ବିକ୍ରି କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପିସିସି କିଷାନ କଂଗ୍ରେସ ଅଧ୍ୟକ୍ଷ ଅମୀୟ କୁମାର ପଟ୍ଟନାୟକ ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଏହି ପାର୍କରେ ବିଭିନ୍ନ ପ୍ରକାର ଉଦ୍ୟାନ ଭିତ୍ତିକ ବୃକ୍ଷଲତା ରୋପଣ କରାଯାଇ ଚାଷୀଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ଫୁଲ ଫଳ ଚାରା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲା। ଏତଦ୍ବ୍ୟତୀତ ଉନ୍ନତମାନର ପଲ୍ଲି ହାଉସ୍ ଏବଂ ଉଦ୍ୟାନ ନିର୍ଦ୍ଦେଶାଳୟ ପରିସରରେ ଉଦ୍ୟାନ ଫ୍ରେସ୍ ପ୍ରଭୃତିରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିଲା। ଏହା ଏକ ସଫଳ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ମାତ୍ର ନବୀନ ସରକାର ଦୀର୍ଘ 20 ବର୍ଷ ଧରି ଏହାର ରକ୍ଷଣାବେକ୍ଷଣ କଲେ ନାହିଁ। ଏବେ ରାଜ୍ୟ ସରକାର ଗତ 13 ତାରିଖ ଦିନ ଏଠାରେ ଥିବା 26 ଏକର ଜାଗାରୁ 20 ଏକର 90 ଡିସିମିଲ ଜାଗାକୁ GA ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କୁ ପତ୍ରାଳାପ କରିଛନ୍ତି। ବର୍ତ୍ତମାନ ଏହି ସମଗ୍ର ଜମିକୁ ରାଜ୍ୟ ସରକାର ବ୍ୟବସାୟିକ ପ୍ରତିଷ୍ଠାନ ହାତରେ ଶାଗମୂଳ ଦରରେ ଟେକି ଦେବା ପାଇଁ ଚକ୍ରାନ୍ତ କରିଥିବା କଥା କହିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ଏଥିସହ ଡମଣା ଓ ଜଟଣୀ ନିର୍ବାଚନ ମଣ୍ଡଳୀର ତମାଣ୍ଡୋ, ଅନ୍ଧାରୁଆ, ପାତ୍ରପଡ଼ା, ତରାବୋଇ, ଗଙ୍ଗପଡ଼ା, ଜାମୁକୋଳି, ମେଣ୍ଢାଶାଳ, କୁମାରବସ୍ତ, ବେଲପଡ଼ା ଇତ୍ୟାଦି ଗାଁଗୁଡ଼ିକର ମଶାଣି, ଖେଳ ପଡ଼ିଆ, ମେଲଣ ପଡ଼ିଆ ଓ ସ୍କୁଲ ପଡ଼ିଆକୁ ରାଜ୍ୟ ସରକାରଙ୍କର ବଡ଼ ବଡ଼ ଅଫିସରମାନେ ସଲାସୁତୁରା କରି ବାହାର ସଂସ୍ଥାମାନଙ୍କୁ ଶାଗମୂଳ ଦରରେ ବିକ୍ରି କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଇଟ୍କୋ MD, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, SDO ଉକ୍ତ ସ୍ଥାନକୁ ଯାଇ ଗ୍ରାମବାସୀମାନଙ୍କୁ ଧମକ ଚମକ ଦେଇ ବଳପୂର୍ବକ ଜମି ଦଖଲ କରିବାକୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏହାକୁ ଶ୍ରୀ ରାଉତରାୟ ଘୋର ନିନ୍ଦା କରିବା ସହିତ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହି ସର୍ବକିଳା ସରକାରର ଚକ୍ରାନ୍ତକୁ ସଫଳ ହେବାକୁ ଦିଆଯିବ ନାହିଁ। ଭୁବନେଶ୍ୱରର ବିକାଶ ପରିବର୍ତ୍ତେ ଏମାନେ 20 ବର୍ଷ ଧରି ବିନାଶ କରିଚାଲିଛନ୍ତି। ଜଙ୍ଗଲ ଜମିକୁ ମଧ୍ୟ ଏହି ସରକାରର ବଡ଼ପଣ୍ଡାମାନେ ମାଡ଼ି ବସିଛନ୍ତି।
उक्त अंचलर ग्रामवासी माने कौनसी मते एही जमी को छाड़ीबा प्रश्न उठुना गोचर जमी को मध्य जबरदस्त नहीं जावाई जो चक्रांत चली तार घोर विरोध करा विशेषकर ए काम कानन को बिक्री करने जो चक्रांत चली सफल करने को दिजा राज्य सरकार जदि निष्पत्ति को ओहरी न जाती तेबे यहा विरुद्ध गण आंदोलन गढ़ी उठ जटणी विधायक सुर राउतराय चेतावनी देखती ब्यूरो रिपोर्ट आफ्टर न्यूज। गुणीगारेड़ी सन्देह तीन बाइक सह दुई युवकों अटक रखि पुलिस रे जिमा देखती गाँ लोके घटनाटी घटी कलाहांडी जिला धर्मगढ़ थाना रंकाबाहाल गाँवर गाँ खोल पड़िया सोमवार विलंबित राति कि लोक गात खोलुता देखा पाई गाँ लोके गुणीगारेड़ी सन्देह करते तेज तीनो बाइक सह दुईज युवक को पुलिस जिमा देखती गाँ लोकों कहवा अनुसार प्राय आठ रु नौ जन रही बेले बाकी लोक फेरार अच्छा पुलिस घटनास्थल पहुंची छानबीन आरंभ कर तेज के उद्देश्य से गात खोलुले जनापड़ बेले तदंत पर यह स्पष्ट हो पुलिस सूचना दे कोरापुट जिला उपांत अंचल कारड़ी पदार गाँव में दस वर्ष तले कलभर्ट निर्माण होता किछि दिन व्यवधान पर कलभर्टी भांगी जाता से रास्तार अवस्था शोचनीय हो पड़ी एपरी एक दृश्य देखापी मिली कोरापुट जिला नारायणपाटना ब्लक तलगुमांडी पंचायत करड़ी पदर गाँव में गाँव में आदिवासी कुईकंध संप्रदायर 65 परिवार 300 रु ऊर्ध लोक बसवास करते तेज यह रास्तार जातायात बेले बहु असुविधार सम्मुखीन होगा पड़ी ग्रामवासी स्थानीय सरपंच बीडीओ विधायक और सांसद को अवगत करते कौन सुफल मिल पारिना तेज यह गाँव को केवे पक्का रास्ता निर्माण हो ता प्रति समस्त नजर बुलेटिन समय हो ब्रेक ब्रेक कर फेर खबर को ब्रेक पर स्वागत। 11 देशर ओडिया कलाकार मानक नहीं पालित हो जाए कुमार पूर्णिमा उत्सव अक्टोबर 31 तारीख संध्या रे विश्वर विभिन्न देशर थिबा ओडिया कलाकार मानक नहीं एक भिन्न शैली रे प्रथम थर पर अनुष्ठित हो जाए पारंपरिक ओडिया पर्व कुमार पूर्णिमा देखंतु ए रिपोर्ट। आम राज्य ओडिशा आम भाषा ओडिया जो राज्य में महानता को नहीं सारा विश्व में चर्चा हुए जो राज्य में 12 मास 13 पर्व पालित हुए से ही आम सुंदर राज्य ओडिशा आम मैंने जो भी रही आम राज्यर कला स्थापत्य कारीगरी भास्कर्य आम गर्वित अनुभव करूँ जीवन जीविका को नहीं अनेक ओडिया भाई भौनी माने राज्य छाड़ी विदेश में रहिले मध्यो केबे भी भूली पारि नाहते आम राज्य को आम राज्यर कला संस्कृति को तबे निकट अतीत रे एमिते एक झलक देखिवा पई मिलिथिला ओडिशा पॉजिटिव नामक एक अनुष्ठान द्वारा आयोजित कुमार पूर्णिमा उत्सव रे अक्टोबर 31 तारीख संध्या रे विश्वर विभिन्न देश रे थिबा ओडिया कलाकार को नहीं एक भिन्न शैली रे प्रथम थर पई अनुष्ठित होई जाइछि पारंपरिक ओडिया पर्व कुमार पूर्णिमा उत्सव कार्यक्रमटी विभिन्न देशर कलाकार को मानकु नै ऑनलाइन रे संजोग करथिला विशेष करी जापान चीन हांगकांग ताइवान सिंगापुर मलेशिया थाईलैंड म्यांमार एवं भारत एही कार्यक्रम रे अंशग्रहण करथिला भारत सरकार भारतीय सांस्कृतिक संपर्क परिषद आईसीसीआर डायरेक्टर जनरल श्री दिनेश कुमार पटनायक एथिरे मुख्य अतिथि रूपे जोग दैथिले तत्सहित ओडिशा पर्यटन भाषा और संस्कृति विभाग मंत्री श्री ज्योति प्रकाश पाणिग्राही कहिथिले जे विदेशरे थिबा ओडिया कलाकार मानकु गोटिए मंच को आणिबा पई ओडिशा पॉजिटिव रो एही प्रयास अत्यंत प्रशंसनीय आमर एकत्रीकरण परवर्ती पर्यायर राज्यर विकास दिगरे कार्य करी पारले ता ओडिशा पई मंगलदायक होई पारिबो प्रतिटी ओडिया जिए जेउठी थाउना काहीकि निज जन्ममाटी पई तार उन्नति पई सर्वोपरि ओडिशा को एक श्रेष्ठ राज्य भावे गढ़ी तोलिबा को प्रचेष्टा करिबा आवश्यक मु पुणी थरे एभली एक महत् उद्यम पई संगठक मानंकु धन्यवाद दे देबा सह मोर प्रिय ओडिया भाई भौणी को शुभेच्छा जनाउछि जय जगन्नाथ वंदे उत्कल जननी। एही कार्यक्रम रे जापान देशर ओडिसी नृत्यांगना चिसाटो मिउरा पारंपरिक ओडिसी नृत्य परिवेषण करथिया बेले माहिका पांडे प्रस्तुत करथिले ओडिया गीत कुआर पुनेई जन्हलो फुल पौलबेणी
ସେପଟେ ସିଙ୍ଗାପୁରରେ ଓଡ଼ିଶା ଲୋକନୃତ୍ୟ, ମାଲେସିଆର ଗୋଷ୍ଠୀ ସଙ୍ଗୀତ, ଭିଏତନାମର ଟୁନା ଖୁଣ୍ଟିଆଙ୍କ ଶ୍ଳୋକପାଠ ବେଶ୍ ମନମୁଗ୍ଧ କରିଥିଲା। ଥାଇଲାଣ୍ଡର କଳାକାରମାନେ ଗୋଷ୍ଠୀ ସଙ୍ଗୀତ ପ୍ରସ୍ତୁତ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ସୁଶ୍ରୀ ନଜିଆ ଆଲମ ମଧ୍ୟ ପ୍ରସ୍ତୁତ କରିଥିଲେ ଓଡ଼ିଆ ଆଧୁନିକ ଗୀତ ଏଇ ମୋ ମନ। ଜାପାନ ଅନ୍ତର୍ଜାତୀୟ ପର୍ଯ୍ୟଟନ ରାଷ୍ଟ୍ରଦୂତ କୁନା ଦାସ ଏଥିରେ ଭାଗ ନେଇ ନିଜର ମନ୍ତବ୍ୟ ଦେଇଥିଲେ। ଆମର ଓଡ଼ିଶାର କଳା ସଂସ୍କୃତିକୁ ଆମେ ବାହାର ଦେଶରେ ପ୍ରମୋଟ କରିପାରୁଛୁ ଆଜି, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ସମସ୍ତେ ମିଶିଲେ ବୋଲି ଏଇଟା ହେଇପାରିଲା। ଆଉ ଆଜି ଜାପାନରୁ ମୁଁ ଜାପାନରେ ରହୁଛି 30 ବର୍ଷ କାଳ। କୁନା ଦାସ ମୋ ନାଁ, ଜାପାନର ପୂର୍ବତନ ରାଜଧାନୀ କ୍ୟୋତୋ ରହୁଛି। ଆଉ ସେଠୁ ଆମର 2 ଜଣ ଆର୍ଟିଷ୍ଟ ଆଜି ଯୋଗ ଦେଉଛନ୍ତି। ଗୋଟେ ଆମର ମାହିକା ପାଣ୍ଡେ, ସେ ଜାପାନରେ ଜନ୍ମ କିନ୍ତୁ ସେ ଆଜି ଓଡ଼ିଆ ନାଚ କରିପାରେ। ଆଉ ଜଣେ ଜାପାନିଜ୍ ଝିଅ ଆମର, କିନ୍ତୁ ଜାପାନିଜ୍ ଝିଅ ହେଇ ସେ ଓଡ଼ିଆ କହୁଛନ୍ତି, ଓଡ଼ିଆର ନାଚ, ଓଡ଼ିଶୀ ନାଚ ଜାପାନିଜ୍ ଝିଅ ଜଣେ ଆମର କରିବେ। ତେଣୁ ଆମର ଜାପାନରୁ ଆଜି 2 ଜଣ ଆର୍ଟିଷ୍ଟ, ଗୋଟେ ମାହିକା ପାଣ୍ଡେ, ଗୋଟେ ଚିଶାତୋ ମିୟୁରା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ 2 ଜଣ ଆର୍ଟିଷ୍ଟଙ୍କର ଏଇଟାକୁ ଦେଖନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ, ଆମେମାନେ ସମସ୍ତେ ଲାଗିବା ପୃଥିବୀ ଗୋଟେ, ଓଡ଼ିଶାକୁ ପ୍ରମୋଟ ସମସ୍ତେ କରିବା। ନମସ୍କାର। ତେବେ ଏହି ଅବସରରେ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଓଡ଼ିଆ କଳାକାରମାନେ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରେ ସୁସ୍ମିତା ଦାସ, ରୀମା ମିଶ୍ର, ନବଜ୍ୟୋତି ଦାସ, ମମତା ତ୍ରିପାଠୀ ଓ ଅନେକ ଓଡ଼ିଆ କଳାକାର। ଶ୍ରୀ ଲିଙ୍ଗରାଜ ଦାସଙ୍କ ତବଲା ବାଦନ ଓ ପାଲୁକା କଳା ଶିଳ୍ପୀ ସୁଦାମ ପ୍ରଧାନଙ୍କ ବେଟି ବଚାଓ ବେଟି ପଢ଼ାଓ ସନ୍ଦେଶକୁ ନେଇ କଳାକୃତି ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଗତ 31 ଅକ୍ଟୋବର 2020 ସନ୍ଧ୍ୟାରେ ବିଶ୍ୱର ବିଭିନ୍ନ ଦେଶରେ ଥିବା ଓଡ଼ିଆ କଳାକାରମାନଙ୍କୁ ନେଇ ଓଡ଼ିଶା ପଜିଟିଭ ଅର୍ଗାନାଇଜେସନ୍ ଗୋଟିଏ କଲଚରାଲ ଆକ୍ଟିଭିଟିସ୍ କରିଛନ୍ତି, ଆମର ଓଡ଼ିଆ ପର୍ବ କୁମାର ପୂର୍ଣ୍ଣିମାକୁ ନେଇ ଗୋଟିଏ ଭଲ କଲଚରାଲ ଇଭେଣ୍ଟ ହୋଇଥିଲା। ଏଥିରେ 11 ଗୋଟି ଦେଶ ଭାଗ ନେଇଥିଲେ, ଜାପାନ, ଥାଇଲାଣ୍ଡ, ହଂକଂ, ଏସିଆନ୍ କଣ୍ଟ୍ରି ମାନେ ନେଇ, ଏସିଆନ୍ କଣ୍ଟ୍ରି କଳାକାରମାନଙ୍କୁ ନେଇ ଏହା ପାଳନ ହୋଇଥିଲା। ଓଡ଼ିଶା ପଜିଟିଭ ଏସିଆ ଦେଶଗୁଡ଼ାକରେ ଥିବା ସଂସ୍ଥାଗୁଡ଼ାକର ମୁଖ୍ୟ ଲୋକମାନଙ୍କୁ ନେଇ ଏହା ସଂଗଠନ ହୋଇଛି। ଏଥିରେ ବିଭିନ୍ନ ଦେଶରେ ଥିବା ଓଡ଼ିଆମାନେ ଏହି ସଂସ୍ଥାରେ ସାମିଲ ଅଛନ୍ତି। ଓଡ଼ିଶା ପଜିଟିଭର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ସଞ୍ଜୀବ କୁମାର ମହାନ୍ତି। କାର୍ଯ୍ୟକ୍ରମଟି ଆନ୍ତର୍ଜାତୀୟ ପରାମର୍ଶଦାତା ଶ୍ରୀ ଶରତ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଦିଲ୍ଲୀର ବିଶିଷ୍ଟ ହୃଦ ଚିକିତ୍ସକ ଡାକ୍ତର ବିକ୍ରମ ମହାନ୍ତିଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍। ନିଶ୍ଚିତ କହିଲି, ବ୍ଲକ କେନ୍ଦୁପାଟଣା ଜଳସମ୍ପଦ ବିଭାଗ ଅଧୀନରେ ଥିବା କେନ୍ଦ୍ରାପଡ଼ା କେନାଲରେ ଆଜି ଏକ ଶିଶୁର ଶବ ଭାସୁଥିବାର ଦେଖିବା ପାଇଁ ମିଳିଥିଲା। ଏହି ଶିଶୁଟିର ବୟସ ଆନୁମାନିକ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଶିଶୁଟିକୁ କେହି ମାରି କେନାଲରେ ଭସାଇ ଦେଇଛି ନା ଶିଶୁଟି ମରିଯିବା ପରେ ତା'ର ଶବକୁ କେନାଲରେ ଭସାଇ ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଶବକୁ ଦେଖିବା ନିମନ୍ତେ ଶତାଧିକ ଲୋକ ଭିଡ଼ ଜମିଥିଲା। ତେବେ ଏହାର ତଦନ୍ତ ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଛକ ନିକଟରେ ଏକ ପିଆଜ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ଟ୍ରକ୍ଟି ମହାରାଷ୍ଟ୍ର ନାସିକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଅଘଟଣାରେ ଡ୍ରାଇଭର ଓ ହେଲ୍ପରଙ୍କ କୌଣସି ଆଘାତ ହୋଇନଥିବା ବେଳେ ଗାଡ଼ିଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଟ୍ରକ୍ରେ 21 ଟନ୍ ପିଆଜ ବୋଝେଇ ହୋଇ ଆସୁଥିବା ବେଳେ ପିଆଜର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡିର ସମାଜସେବୀ ବିପ୍ଳବ କୁମାର ଶତପଥୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଶ୍ରୀ ଶତପଥୀ ଗଣମାଧ୍ୟମକୁ ଗଜପତି ଜିଲ୍ଲା ମନ୍ତ୍ରଣାଳୟ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ସରକାରୀ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅଧିକାର ମାଧ୍ୟମରେ ଶ୍ରୀ ଶତପଥୀ 2017 ଜାନୁଆରୀରୁ ଅକ୍ଟୋବର 2019 ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ ଶ୍ରମିକ କାର୍ଡ଼ର ନବୀକରଣ ବାବଦରେ ତଥ୍ୟ ମାଗିଥିଲେ, ଯାହାର ତଥ୍ୟ କାର୍ଯ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିଲା। ଉକ୍ତ ତଥ୍ୟରୁ ଶ୍ରୀ ଶତପଥୀଙ୍କ କହିବା ଅନୁସାରେ 1,79,535 ଟଙ୍କା ହଡ଼ପ ହୋଇଥିବା ଜାଣିପାରି ଗଣମାଧ୍ୟମକୁ ଜଣାଇଛନ୍ତି। ଶ୍ରୀ ଶତପଥୀ ପ୍ରଶ୍ନ ଉଠାଇଛନ୍ତି, ସରକାରଙ୍କ 5G ଭଳି
ସ୍ୱଚ୍ଛ ଶାସନରେ ଏଭଳି ଘୋଟାଲା ହେଲା କିପରି ଆଉ 2013 ଅଡିଟ୍ ନ ହେବା ପଛର କାରଣ କର ତେବେ ଉକ୍ତ ଘଟଣାକୁ ନେଇ ଶ୍ରୀ ଶତପଥୀ ଅଭିଯୋଗପତ୍ର ମାଧ୍ୟମରେ ଲେବର କମିଶନର ଯୁଗ୍ମ ଲେବର କମିଶନର ପ୍ରିନ୍ସିପାଲ ସେକ୍ରେଟାରୀ ଲେବର ଡିପାର୍ଟମେଣ୍ଟକୁ ଦେଇଛନ୍ତି। ଆଚ୍ଛା ପରବର୍ତ୍ତୀ ଖବରକୁ, ଆଶା ଥିଲା ଅନେକ ହେଲେ ଦାଉ ସାଜିଲା ଦୈବ। 3 ବର୍ଷ ଧରି ରୋଗ ଶଯ୍ୟାରେ ପଡ଼ି ରହିଥିବା ମୟୂରଭଞ୍ଜ ଜିଲ୍ଲା କପ୍ତିବଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ ହାତୀମୁଣ୍ଡା ଗାଁର ଦୁର୍ଗା ସୋରେନଙ୍କ ଖବର ଆପତାପ ନ୍ୟୁଜ୍ରେ ପ୍ରସାରଣ କରିବା ପରେ ତାଙ୍କ ପାଖରେ ପହଞ୍ଚିଥିଲା ସହାୟତାର ହାତ। ହେଲେ ଦୈବର ଅଜବ ଲୀଳା, ଆଜି ଦୁର୍ଗା ସବୁଦିନ ପାଇଁ ଆଖି ବୁଜିଦେଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିବଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ ହାତୀମୁଣ୍ଡା ଗାଁର ଦୁର୍ଗା ସୋରେନ 3 ବର୍ଷ ହେଲା ରୋଗାକ୍ରାନ୍ତ ଥିବା ଦୁର୍ଗାଙ୍କ ପରିବାର ଅତି ଦୟନୀୟ ଭାବରେ ଜୀବନ ବିତାଉଥିବା ବେଳେ ଏନେଇ ଖବର ପ୍ରସାରଣ କରିଥିଲା ଆପତାପ ନ୍ୟୁଜ୍। ଏହାପରେ ଦୁର୍ଗାଙ୍କୁ ସହାୟତାର ହାତ ବଢ଼ାଇଥିଲେ ଯାଜପୁରର ବ୍ରଦରସୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ। ଦୁର୍ଗା ଡାଇବେଟିସ୍ ସହିତ ପେଟରେ ଟ୍ୟୁମର ଥିବାରୁ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାରେ ଲାଗିଥିଲା, କିନ୍ତୁ ସହାୟ ହେବାକୁ କେହି ନଥିଲେ। ସରକାରୀ ବ୍ୟବସ୍ଥା ତ ସତ ଯେମିତି ଦୁର୍ଗାଙ୍କ ପାଖରେ ଅଚଳ ହୋଇପଡ଼ିଥିଲା। ଶେଷରେ ଅନେକ ଦୁଃଖ ଯନ୍ତ୍ରଣା ସହି ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦୁର୍ଗା। ଦୁର୍ଗାଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ପତ୍ନୀ ଆଉ ପରିବାର। ନାୟକରୁ ଆସିନାହାନ୍ତି, କାଲି ପରଦିନ ଆସିଥିଲେ। ଏଇଖାନା ତୋର ସିଏ ତ କଟି ଯାଇଛି, ମୋର 4 ଛୁଆ, କେମିତି ପରିବାର ଚଳେଇବେ ସେଇ କଥା ହେଉଛି। ଯେମାନେ ଆସିଥିଲେ ସେମାନେ ଯଦି ମୋତେ କିଛି ସାହାଯ୍ୟ କରିପାରିବେ। ଦୁର୍ଗାଙ୍କର ନା ଭଲ ଘର ଖଣ୍ଡିଏ ଥିଲା, ନା ମିଳିଥିଲା କୌଣସି ସରକାରୀ ସୁବିଧା। ବାରମ୍ବାର ଗୁହାରି ପରେ ବି ସମସ୍ତେ ନୀରବ। ଯୁବ ସ୍ୱେଚ୍ଛାସେବୀମାନେ ପହଞ୍ଚିଲେ ପଛେ, ହେଲେ ପହଞ୍ଚିଲାନି ପ୍ରଶାସନ କି ପହଞ୍ଚିଲେନି ଲୋକପ୍ରତିନିଧି। ନିର୍ବାଚନ ସମୟରେ ଭୋଟ ପାଇଁ ହାତ ପତାଇଥିବା ଲୋକପ୍ରତିନିଧି ବି ଯଦି କିଛି ସହାୟତା ଯୋଗାଇଥାନ୍ତେ, ବୋଧହୁଏ ଦୁର୍ଗାଙ୍କ କିଛିଟା ଚିକିତ୍ସା ହୋଇପାରିଥାନ୍ତା। ହେଲେ ସରକାରୀ ଯୋଜନା, ସରକାରୀ ବ୍ୟବସ୍ଥାର ଅଭାବ ଯୋଗୁଁ ଆଜି ବଳି ପଡ଼ିଗଲା ଗୋଟିଏ ନିରୀହ ଜୀବନ। ଶେଷ ମୁହୂର୍ତ୍ତରେ ବି ଦୁର୍ଗାଙ୍କ ପାଖରେ କେହି ପହଞ୍ଚିନଥିଲେ। ଆଶା କରିବୁ ସର୍ବସ୍ୱ ହରାଇଥିବା ଦୁର୍ଗାଙ୍କ ପତ୍ନୀଙ୍କୁ କିଛି ସରକାରୀ ସହାୟତା ଯୋଗାଇଦେଲେ ସେ ତାଙ୍କ ପିଲାମାନଙ୍କୁ ନେଇ ବାକି ଜୀବନ ବିତେଇ ପାରିବେ। ବ୍ୟୁରୋ ଇନପୁଟ୍ ସହ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆପତାପ ନ୍ୟୁଜ୍। ସମୟ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।